नावगांव शालीचंका महिमा अलेख आश्रमर जमी और अर्थराशि हड़प थाना अभियोग आनिले बाबा एवं ग्रामवासी। एपरी घटना देखा मिली नावगा थाना अंचल शालीचंका महिमा अलेख आश्रम मध्य आश्रम मां डिंडाराणी दास एवं संपर्कीय ज्वाई मानस दास मिलित होई चंचकता करी मठर मठाधीश बाबा श्री गदाधर दास सलतरा सुजोग मठरे जमी को निज नाम करने सहित टंका पैसा और अन्य मूल्यवान सामग्री को हड़प कर मठर मठाधीश श्री गदाधर दास और ग्रामवासी और भक्त मान पक्षर मठर समस्त संपत्ति पुनर्बार मठ को फेर आनिबा एवं अभियुक्तों उपरे दृढ़ कार्यानुष्ठान ग्रहण करने दुईटी पृथक अभियोग आज नावगा थाना अन्यपटे दुईटी अभियोग पर नावगा पुलिस तार प्राथमिक तदंत आरंभ कर सूचना मिली। ମୁଁ ହେମନ୍ତ କୁମାର ଦାସ ଶାଳଡଙ୍ଗା ମହିମାଶ୍ର ଅନ୍ତବାସୀ। କଣ ଅଭିଯୋଗ ନେଇ ଥାନାକୁ ଆସିଥିଲେ? ଆଇଥିଲି ସେ ଜମି ଜମା ଜିନିଷ ଜମି ହେଉଛି ମଠ ଜମିଟା ମାଙ୍କ ନାଁରେ ହେଇଯାଇଛି ସେଗୁଡ଼ାକ ମଠ ନାଁରେ ହବ। କେମିତି ହେଲା ମାଙ୍କ ନାଁରେ? ସେ ଆଗରୁ ମୁଁ ବୁଝୁଥିଲି ମା ବୁଝୁଥିଲେ କିଛିଟା ମଠ ନାଁରେ ହେଇଛି କିଛିଟା ତାଙ୍କ ନିଜ ନାଁରେ ହେଇଯାଇଛି। ଆଜ୍ଞା ନା ମୁଁ ଥିଲି ସିଏ ଯେତେବେଳେ ମୁଁ ଯେତେବେଳେ ଅଲଗା ଜାଗା ଯାଇଛି ସେ କରିଦେଇଛନ୍ତି ଆଉ ତେଣୁ ସେ ହସ୍ତାନ୍ତର ହବ ବୋଲି ସେ ଯୋଗୁଁ ଯାଇଥିଲି ଥାନା। ନା ଚାହୁଁନାହାନ୍ତି ସେ କହୁଛନ୍ତି ଯେ ମୋ ବାପା ସମ୍ପତ୍ତିରେ ମୁଁ କରିଛି ତେଣୁ ଫେରେଇବାକୁ ଚାହୁଁନାହାନ୍ତି। ଅଭିଯୋଗ କରିବାକୁ ହଁ କଣ ଦାବି ରହୁଛି ଆପଣଙ୍କର? ଆଜ୍ଞା କଣ ଦାବି ରହୁଛି? ଯେହେତୁ ମଠ ଟଙ୍କାରେ କିଣା ହେଇଛି ତେଣୁ ମଠ ନାଁରେ ହେଇଗଲେ ତାଙ୍କ ବାପା ନାଁରେ ପର୍ସନାଲିଟି କରିଦେଇଛି। ଜମି ସହିତ ମଠର ବି ଲକ୍ଷାଧିକ ଟଙ୍କା ହଡପ ହେଇଛି ବୋଲି ଯାହା ଅଭିଯୋଗ ଆସୁଛି। ହଁ ଆସୁଛି ଯେ ସିଏ ସବୁ ବୁଝୁଥିଲେ ବାବା ଆଣିକି ତାଙ୍କୁ ଦେଇ ଦେଉଥିଲେ ସିଏ ସବୁ ବୁଝୁଥିଲେ। ତେଣୁ କେତେ ଟଙ୍କା ମଠର ହଡପ ହେଇଛି ବୋଲି ଜଣାଯାଉଛି? ବାବାଚରଣ ମୁଦୁଲି ଶାଳିଜମା। କଣ ଅଭିଯୋଗ କରୁଛନ୍ତି ଆସିଥିଲେ? ଅଭିଯୋଗ ଆମ ଗ୍ରାମରେ ଥିବା ମହିମା ଆଶ୍ରମର ଜମି ମଠ ପଇସାରେ କିଣା ହୁଏ। ମଠର ଯାହା ଆୟ ଇନକମ୍ ରହିଛି ସେ ପଇସାରେ କିଣା ହୁଏ, କିନ୍ତୁ ମଠରେ ଥିବା ବା ମଠ ସହିତ ସମ୍ପୃକ୍ତ ରୀନା ନାମଧାରୀ ମହିଳା ସେ ତାଙ୍କ ନାଁରେ ବ୍ୟକ୍ତିଗତ ସମସ୍ତ ଜମି ବାଡ଼ି କରି ନେଇକିରି ଆମେ ଜାଣିଲା ପରେ ତାଙ୍କୁ ଆମ ଅଜାଣତରେ ତାଙ୍କର ସିଏ ତାଙ୍କର ମଠରେ କରିଛନ୍ତି, କିନ୍ତୁ ଆମ ଗ୍ରାମବାସୀଙ୍କ ଅଜାଣତରେ ଏମିତିକି ମଠରେ ଥିବା ଅନ୍ତେବାସୀମାନଙ୍କ ଅଜାଣତରେ ବି ଏ କାମ ହେଇଛି।